ଉତ୍ତରାଖଣ୍ଡର କେଦାରନାଥ ଧାମ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଅନେକ ଦିନ ପରେ କରୋନା ମହାମାରୀ ସମୟରେ ବାବାଙ୍କର ବାବା ବମ୍ବମ୍ ଭୋଲେଙ୍କର ଦର୍ଶନ ମିଳିଛି। 11 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି କେଦାରନାଥ ମନ୍ଦିର। ଆଜି ସକାଳୁ ମନ୍ଦିର ପୂଜକ ଏବଂ କିଛି ଭକ୍ତଙ୍କ ସହିତ ଆଜି ବାବାଙ୍କର ଦର୍ଶନ ମିଳିଛି। ବ୍ୟୁରୋ ରିପୋର୍ଟ, N9 ଟାଇମ୍ସ। ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ଟୁ ଆୱାର ଚ୍ୟାନେଲ୍, ଆଣ୍ଡ ୟୋର କମେଣ୍ଟସ୍ ଆର୍ ଭାଲ୍ୟୁବଲ୍ ଆଜ୍ ୱେଲ୍।